ତେଣୁ ଓଡ଼ିଆ ଅସ୍ମିତାକୁ ନେଇକି ଦିଲ୍ଲୀ ଯିବା ବା ତାକୁ ଆସିକି ଭୁବନେଶ୍ୱରରେ କହିବା, ଇଏ ଗୋଟେ ରାଜନୈତିକ ପ୍ରସଙ୍ଗ ହେଇପାରେ, କିନ୍ତୁ ବହୁତ କଥା ଅଛି ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ବଜନୀନ କରିବେ ନାହିଁ। ମାନ୍ୟବର ସଦସ୍ୟ ଯେଉଁ କଥା କହିଛନ୍ତି ତାହାକୁ ଠିକ୍ ସମୟରେ ଠିକ୍ ବ୍ୟକ୍ତିଙ୍କ ଠାରୁ ସେ ଉତ୍ତର ପାଇପାରେ। ତାର ଉତ୍ତର ଠିକ୍ ସମୟରେ ଦିଆଯିବ। ତେଣୁ ଓଡ଼ିଆ ଅସ୍ମିତାକୁ ନେଇକି ଦିଲ୍ଲୀ ଯିବା ବା ତାକୁ ଆସିକି ଭୁବନେଶ୍ୱରରେ କହିବା, ଇଏ ଗୋଟେ ରାଜନୈତିକ ପ୍ରସଙ୍ଗ ହେଇପାରେ, କିନ୍ତୁ ବହୁତ କଥା ଅଛି ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ବଜନୀନ କରିବେ ନାହିଁ, ଏବଂ ଅନେକ କଥା ଅଛି ସାର୍ବଜନୀନ କରିବେ। ତେଣୁ ସେ ବିଚାର କରିକି ଠିକ୍ ସମୟରେ ଠିକ୍ ମନ୍ତବ୍ୟ ଠିକ୍ ମତାମତ ଦିଅନ୍ତି।